ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ ଯେଉଁମାନେ ଆପଣ ମୋତେ ଅପୋଜ୍ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ, ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତଙ୍କୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବସ୍ ଏତିକି କହିବି ସୁମିତଙ୍କୁ, ସୁମିତ ତମେ ଦେଖିଛ ଯେଉଁ ଡିମ୍ପଲକୁ ଆଜି ବି ସେହି ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ, କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି।